କଳିଙ୍ଗ ସାମ୍ବାଦିକ ସଂଘର ବନ୍ଧୁ ମିଳନ ଓ ନୂତନ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରଶାନ୍ତ ହେଲେ ସଭାପତି, ସାବ୍ରିସ ହେଲେ କାର୍ଯ୍ୟକାରୀ ସଭାପତି, ପିଙ୍କି ମହାପାତ୍ର ହେଲେ ଉପସଭାପତି। ସମ୍ମାନିତ ହେଲେ ଆଇନ ପରାମର୍ଶଦାତା ପ୍ରଦୀପ ଦାସ ଓ ଉପଦେଷ୍ଟା ଇନ୍ଦ୍ରାକ୍ଷୀ ପ୍ରସାଦ ଦାସ। ରାୟଗଡ଼ା ଜିଲ୍ଲା ଗୁଣୁପୁରର ସ୍ଥାନୀୟ ପୂର୍ତ୍ତ ବିଭାଗ ବଙ୍ଗଳାଠାରେ ସଂଘର ଆବାହକ ଶ୍ରୀ ଶକ୍ତି ଦାସଙ୍କ ଆହ୍ୱାନ କ୍ରମେ ଗୁଣୁପୁର ଉପଖଣ୍ଡ କଳିଙ୍ଗ ସାମ୍ବାଦିକ ସଂଘର, ଅର୍ଥାତ୍ ଗୁଣୁପୁର ଉପଖଣ୍ଡର ସମସ୍ତ ବ୍ଲକରୁ କିଛି କିଛି ସାମ୍ବାଦିକଙ୍କୁ ନେଇ ବନ୍ଧୁ ମିଳନ ଓ ନୂତନ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ସାଙ୍ଗକୁ ସଂଘର ସାଧାରଣ ବୈଠକ ଅନୁଷ୍ଠିତ କରାଯାଇଥିଲା। ଏହି ବୈଠକରେ ଚଳିତ ବର୍ଷ ପାଇଁ ସଂଘର ସଭାପତି ଭାବେ ଶ୍ରୀ ପ୍ରଶାନ୍ତ କୁମାର କର, କାର୍ଯ୍ୟକାରୀ ସଭାପତି ଭାବେ ଶ୍ରୀ ଇପିଲ ସବାରି, ଉପସଭାପତି ଭାବେ ପିଙ୍କି ମହାପାତ୍ର, ସାଧାରଣ ସମ୍ପାଦକ ଭାବେ ରବୀନ୍ଦ୍ର କୁମାର ପଣ୍ଡା, ସଂଗଠନ ସମ୍ପାଦକ ଭାବେ ଶ୍ରୀ କିରଣ କୁମାର ପାଣିଗ୍ରାହୀ, ସହ ସମ୍ପାଦକ ଭାବେ ଶ୍ରୀ ତ୍ରିପତି ପିଡ଼ିକା ଏବଂ କୋଷାଧ୍ୟକ୍ଷ ଭାବେ ଶ୍ରୀ ରଞ୍ଜିତ କୁମାର ପାଢ଼ୀଙ୍କୁ ସର୍ବସମ୍ମତି କ୍ରମେ ମନୋନୀତ କରାଗଲା। ଏହି କାର୍ଯ୍ୟକ୍ରମରେ ସଂଘର ଆଇନ ପରାମର୍ଶଦାତା ଶ୍ରୀ ପ୍ରଦୀପ କୁମାର ଦାସଙ୍କୁ ସରକାରୀ ସ୍ୱତନ୍ତ୍ର ଓକିଲ ଭାବେ ନିଯୁକ୍ତି ମିଳିବା ସହ ସଂଘର ଉପଦେଷ୍ଟା ଶ୍ରୀ ଇନ୍ଦ୍ରାକ୍ଷୀ ପ୍ରସାଦ ଦାସ ସହକାରୀ ଓକିଲ ଭାବେ ନିଯୁକ୍ତି ମିଳିଥିବାରୁ କଳିଙ୍ଗ ସାମ୍ବାଦିକ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ ଓ ଅଭିବାଦନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆଇନ ଉପଦେଷ୍ଟା ଶ୍ରୀ ପ୍ରଦୀପ ଦାସ ସାମ୍ବାଦିକମାନଙ୍କୁ ଆହ୍ୱାନ ଦେଇ କହିଥିଲେ, ସାମ୍ବାଦିକ ସମାଜର ଅଗ୍ର ଜାଗ୍ରତ ପ୍ରହରୀ ହେଉଥିବା କାରଣରୁ ପ୍ରତ୍ୟେକ ସହର ସାମ୍ବାଦିକ ସଜାଗ ଓ ସଚେତନ ରହିବା ଉଚିତ। ଅନ୍ୟତମ ଅତିଥି ଭାବେ ଗୁଣୁପୁର ପୌର ପରିଷଦ ଉପାଧ୍ୟକ୍ଷ ଶ୍ରୀ ଶିବପ୍ରସାଦ ଗୌଡ଼, ଗୁଣୁପୁର ଓକିଲ ସଂଘ ସଭାପତି ଶ୍ରୀ ଗୌରୀଶଙ୍କର ଦାସ, ଗୁଣୁପୁର ଆଦର୍ଶ ଥାନା ଏସ୍ଆଇ ଶ୍ରୀ ବିଘ୍ନେଶ୍ୱର ସାହୁ ଓ ହେମଲତା ଶବର ଉପସ୍ଥିତ ରହି ସଂଗଠନର ଅନ୍ୟାନ୍ୟ ପ୍ରୟାସକୁ ସାଧୁବାଦ ଦେଇ ଅବିରତ ସଂଗଠିତ ହୋଇ କାର୍ଯ୍ୟ କରିବାକୁ ପ୍ରେରଣା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଂଘର ସମସ୍ତ ସାମ୍ବାଦିକ ବନ୍ଧୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଗୁଣୁପୁରରୁ ରଞ୍ଜିତ ପାଢ଼ୀ ଓ ପଦ୍ମପୁରରୁ ସୀମାଞ୍ଚଳ ଗୌଡ଼ଙ୍କ ରିପୋର୍ଟ, ଟିମଟିମା ଡଟ୍ କମ୍।